ଆସିବାସୀ ବାତ୍ୟା ଖବରକୁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଏବେ ଅଧିକ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ରୂପ ନେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେଇପାରେ। ତେବେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପଟି ବାତ୍ୟାର ରୂପ ନେଲା ପରେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ ତାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ନିକଟରେ ସାମୁଦ୍ରିକ ଝଡ଼ ଫୋନିର ପ୍ରକୋପକୁ ଅଙ୍ଗେ ଲିଭେଇଥିବା ରାଜ୍ୟବାସୀଙ୍କ ମନରେ ପୁଣି ଥରେ ଭୟ ସୃଷ୍ଟି ହୋଇଛି। ଆଉ ଏଭଳି ପରିସ୍ଥିତିରେ ଆଉ ଏକ ବାତ୍ୟାର ନାଁ ଶୁଣି ଭୟରେ ଥର ରହିଛନ୍ତି ଓଡ଼ିଶାବାସୀ। ତେବେ ବାତ୍ୟାକୁ ନେଇ ଲୋକଙ୍କ ମନରେ ସୃଷ୍ଟି ହୋଇଥିବା ଏହି ଭୟକୁ ଦୂର କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବାତ୍ୟାର ରୂପ ନେଲା ପରେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ଆଉ ଯଦି ରହିବ ତେବେ କେଉଁ ସ୍ଥାନରେ ମାଡ଼ ହେବ, ଆଉ ଏହି ସମୟରେ ପବନର ବେଗ କେତେ ରହିବ, ଏଭଳି ଅନେକ ପ୍ରଶ୍ନର ଉତ୍ତର ରଖିଛନ୍ତି ଆଞ୍ଚଳିକ ପାଣିପାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ବର୍ତ୍ତମାନ ଅଧିକ ଖବର ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଦେଇଛନ୍ତି ପାଣିପାଗ ଆଞ୍ଚଳିକ ପାଣିପାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ବର୍ତ୍ତମାନ ଯେଉଁଭଳି ଭାବେ ସମ୍ଭାବ୍ୟ ବାତ୍ୟା ଏବେ ଓଡ଼ିଶାବାସୀଙ୍କୁ ଡରାଉଛି, ଆଉ ଓଡ଼ିଶାବାସୀ ଯେମିତି ଏକ ପ୍ରକାରର ଭୟଭୀତ ଅବସ୍ଥାରେ ଅଛନ୍ତି ବାତ୍ୟାକୁ ନେଇ, କି ଯଦି ବାତ୍ୟା ହୁଏ ତାହେଲେ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ଆଉ ଏହା ଉପରେ ଅଧିକ ତାଜା ଖବର କ'ଣ ରହିଛି? ହ୍ୟାଲୋ, ଗତକାଲି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆଟି କ୍ରମଶଃ ଘନୀଭୂତ ହୋଇ ଆଜି ସକାଳେ ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତ ରୂପ ନେଇଛି। ଏହା ଆମେ ଆଶା କରୁଛୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସକାଳେ ଗୋଟିଏ ସାଇକ୍ଲୋନ୍ର ରୂପ ନେଇପାରେ। ଏହା ତାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହା କେଉଁ ଅଞ୍ଚଳରେ ଅତିକ୍ରମ କରିବ ଏବଂ କେତେବେଳେ ଅତିକ୍ରମ କରିବ ତାହାର ପୂର୍ବାନୁମାନ କରିନାହୁଁ, କିନ୍ତୁ ଏହା ଚାଲୁଛି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଅର୍ଥାତ୍ ଆପଣଙ୍କର ନର୍ଥ ଓଡ଼ିଶା ୱେଷ୍ଟବେଙ୍ଗଲ ଉପକୂଳ ପାଖାପାଖି ଆସିବାର ସମ୍ଭାବନା ଅଛି। କିନ୍ତୁ ଏହା ଅତିକ୍ରମ କରିବ କି ନାହିଁ କିମ୍ବା ବାଂଲାଦେଶ ଉପକୂଳ ଅତିକ୍ରମ କରିବ ତାହା ଏପର୍ଯ୍ୟନ୍ତ ଆମେ ଆକଳନ କରିନାହୁଁ। ବର୍ଷା ହବ ନିଶ୍ଚିତ, କିନ୍ତୁ ଏତେ ବର୍ଷା ହେବାର ସମ୍ଭାବନା ନାହିଁ ଓଡ଼ିଶାରେ, କାରଣ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଯଦି ଏହାର ଦିଗ ପରିବର୍ତ୍ତନ ହୁଏ ତେବେ ବାତ୍ୟାର ଯେଉଁ ବର୍ଷା ହେବା କଥା ତାହା ସେହି ଅଞ୍ଚଳ ଉପରେ ନିର୍ଭର କରିବ ଯେଉଁ ଅଞ୍ଚଳରେ ଏହା ଅତିକ୍ରମ କରିବ। ତେଣୁ ବର୍ତ୍ତମାନ ଆମେ କେଉଁଠି ଅତିକ୍ରମ କରିବ କହିନାହୁଁ, କିନ୍ତୁ ଏ କଥା ସତ ଯେ ଏହା ଉପକୂଳ ଆଡ଼କୁ ପାଖଉଛି ଏବଂ ଏହାର ପ୍ରଭାବରେ 8 ତାରିଖ ରାତିରୁ ବା 9 ତାରିଖ ସକାଳୁ ଓଡ଼ିଶାର ଉପକୂଳ ପାଖରେ ଯେଉଁ ସମୁଦ୍ର ରହିଛି ତାହା ଅଶାନ୍ତ ରହିବ। ତେଣୁ 8 ତାରିଖ ସୁଦ୍ଧା ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରେ ଅଛନ୍ତି ସେମାନେ ଫେରି ଆସିବା ଉଚିତ ଏବଂ କେହି ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ।